ଏଠି ସମୟ ଅଟକି ଯାଇଛି ହଜାର ବର୍ଷ ପଛରେ। ନା ଅଛି ମୋବାଇଲ ନେଟୱାର୍କ, ନା ସହରର ଚାକଚକ୍ୟ। ଗୋଟିଏ ଏମିତି ଗାଁ ଯେଉଁଠି ପ୍ରତିଟି ନିୟମ ଚାଲେ ବେଦ ଅନୁସାରେ। କଳିଯୁଗ ଭିତରେ ଲୁଚି ରହିଥିବା ଏକ ସତ୍ୟ ଯୁଗର ଗାଁ। ଏହି ଗାଁର ରହସ୍ୟ ଆପଣଙ୍କ ହସ ଉଡ଼ାଇ ଦେବ। ଆପଣ ବିଶ୍ୱାସ କରିବେନି, ଏମିତି ବି ଗୋଟିଏ ଦୁନିଆ ଅଛି। ତେବେ ସତ୍ୟ ଜାଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଛୁ ଏମିତି ଏକ ଜାଗାକୁ ଯେଉଁଠି ପାଦ ଦେଲେ ଲାଗିବ ଆପଣ ଶହ ଶହ ବର୍ଷ ପଛକୁ ଚାଲି ଆସିଛନ୍ତି। ନା ବିଜୁଳି ଅଛି, ନା ମୋବାଇଲ ନେଟୱାର୍କ। ଖାଲି ଜଙ୍ଗଲ ପୁରା। ଫୋନ୍ ଆସିଲା, ଫୋନ୍। ତୋର ତୋର ତ ସେଠି ସିଗ୍ନାଲ ଲାଗିଛି, କଲା ଟେକିଲେ। ମଧୁ, କୋଉଠି ଅଛୁ? ପୁରା ଜଙ୍ଗଲ ଭିତରେ ଅଛୁ, ଆସେ, କିଛି ଭୟ ପଡେ ନା ହେଲା। ଅଜଣା ରାସ୍ତାରେ ଯିବା ଯୋଗୁଁ ରାସ୍ତା ଖୁବ୍ ଭୟଙ୍କର ଥିଲା, ହେଲେ ବି ଆମେ ଆଗକୁ ଗତି କରିଥିଲୁ। କେବଳ ମୋର ସବସ୍କ୍ରାଇବର୍ସ ଆଉ ଭିଉଅର୍ସ ମାନଙ୍କ ପାଇଁ ଆଜି ମୁଁ ପୁରା ଏକ ଜଙ୍ଗଲ ଭିତରେ ଥିବା ଗାଁଟିକୁ ଭିଜିଟ୍ କରିବା ପାଇଁ ଯାଉଛି। ଦେଖନ୍ତୁ ପୁରା କେମିତି ଜଙ୍ଗଲ। ଟୋଟାଲ ଏଠାରେ ରାସ୍ତା ନାହିଁ। ନାଇଁ, ମ୍ୟାପ୍ରେ ବି ଏଇଟା ଦେଖାଉଛି। ଏହି ଟ୍ରାଭେଲ୍ କଲାବେଳେ ସାଙ୍ଗମାନଙ୍କ ସହିତ ଖୁବ୍ ମଜାଦାର ଥିଲା। ଏଇ ଦେଖୁଛ ତ, ପାହାଡ଼ କେତେ ସୁନ୍ଦର ହେଇଛି। ଶେଷରେ ଆମେ ପହଞ୍ଚି ଗଲୁ ଏହି ଗ୍ରାମକୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଏମିତି ଗୋଟେ ଗାଁକୁ ମୁଁ ଆଜି ପହଞ୍ଚି ଯାଇଛି, ଯାହା 100 ବର୍ଷ ପୁରାତନରେ ମଣିଷମାନେ ଯେଉଁ ପ୍ରକୃତିରେ ରହୁଥିଲେ, ସେଇ ପରିବେଶକୁ ନେଇ, ସେଇ ଉଦ୍ଦେଶ୍ୟକୁ ନେଇ ଏଇ ଗ୍ରାମଟି ସ୍ଥାପନ ହେଇଛି। ଏ ଗାଁର ନାଁ ହେଲା ଶ୍ରୀ କୋର୍ମା ଗ୍ରାମମ୍। ଆସନ୍ତୁ ଦେଖିନେବା ଏ ଗ୍ରାମରେ କ'ଣ କ'ଣ ଦେଖିପାରିବା। ଚାଲନ୍ତୁ, ଏହି ଗ୍ରାମରେ ଥିବା କିଛି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇ ଏ ଗ୍ରାମ ବିଷୟରେ ପଚାରିବା। ଜୟ ଜଗନ୍ନାଥ। इस गांव का ମୁଁ ବହୁତ ମୂଲ୍ୟ ପଚାରିଥିଲି ଏ ଗାଁର କିଛି ମହତ୍ଵ କହ ବୋଲି। हरे कृष्णा। इस गांव का नाम है कूर्मा ग्राम, वैदिक ग्रामम, वैदिक गांव है ये। यहाँ पर जो पूर्व काल में जैसे 100-200 साल पहले कैसे लोग रहते थे, वैसे यहाँ पर जी रहे हैं। भगवान के बताए हुए मार्ग पर चलते हुए, भगवान की भक्ति करते हुए, कृष्ण की भक्ति करते हुए हम यहाँ पर जी रहे हैं। जैसे भागवतम और भगवद गीता जैसे शास्त्र में जो भगवान ने वो उपदेश दिया है, उसके अनुसार यहाँ पर जीवन जी रहे हैं हम। प्रकृति के पास में होते हुए हम यहाँ पर करंट नहीं यूज़ करते हैं, फ़ोन, मोबाइल फ़ोन नहीं यूज़ करते हैं, इंटरनेट नहीं यूज़ करते हैं। बहुत ही सरल जीवन और उच्च विचार के साथ हम यहाँ पर जीते हैं। यहाँ पर आंध्रा, तेलंगाना, उड़ीसा, महाराष्ट्र, तमिलनाडु, ऐसे अलग अलग जगह से लोग आके हैं। तो ज़्यादातर सब लोग तेलुगु बात करते हैं और लेकिन ओडिया बात करने वाले भी है, हिंदी बात करने वाले, मराठी बात करने वाले भी है यहाँ पर। ये श्री लीला प्रभुपाद जी का आश्रम है ना, इस्कन का? श्रील प्रभुपाद, श्रील प्रभुपाद की जो शिक्षाएं हैं, उनके ऊपर आधारित है ये आश्रम। लेकिन ये नंद गोकुलम गौशाला ट्रस्ट के अधीन में है ये प्रोजेक्ट, ये गांव। Thank you, thank you so much. Hare Krishna. ଏହି ଗାଁଟି ପ୍ରାୟ 80 ଏକର ଜମି ପରିସରରେ ଗଢ଼ି ଉଠିଛି। ଏଠାରେ ଥିବା ଲୋକେ ଆଧୁନିକ ସହରୀ ଜୀବନ ଛାଡ଼ି ପ୍ରକୃତି ସହ ଏକାକାର ହୋଇ ରହୁଛନ୍ତି। ଦେଖ, ଆମ ଓଡ଼ିଆ ଲୋକ ବି ପହଞ୍ଚିଲେ। ଆପଣ କୋଉ ଗାଁରେ ଆସିଛନ୍ତି? ପାରଳାଖେମୁଣ୍ଡି। ଆଚ୍ଛା। ଦେଖିପାରୁଥିବେ, ଏହା ହେଲା ମାଟି ଦଳିବା ପାଇଁ ଯନ୍ତ୍ର। ଏହାକୁ ବଳଦ ବ୍ୟବହାର କରି ମାଟିକୁ ଦଳନ୍ତି ଆଉ ସେଇ ମାଟିକୁ କାନ୍ଥରେ ବ୍ୟବହାର କରନ୍ତି। ଏଇ ଦେଖନ୍ତୁ ଆଉ ଗୋଟେ ଯନ୍ତ୍ର। ଏଇ ଯନ୍ତ୍ରଟି ମଞ୍ଜିରୁ ତେଲ ବାହାର କରିବା ପାଇଁ ବ୍ୟବହାର କରନ୍ତି। ଏ ଗ୍ରାମରେ ରହୁଥିବା ଲୋକମାନେ ବାହାର ଦୁନିଆ ଉପରେ ନିର୍ଭର ନ କରି ନିଜର ଖାଦ୍ୟ, କ୍ଷୀର ଓ ଦୈନନ୍ଦିନ ଆବଶ୍ୟକତା ନିଜେ ଉତ୍ପାଦନ କରନ୍ତି। ଦେଖିପାରୁଥିବେ, ଏଠାରେ ଯେତିକି ନା ଚାଷ ଏମାନେ କରୁଛନ୍ତି, ପୁରା 80 ଏକର ଭୂମି ନିଜର ଖାଦ୍ୟ ନିଜେ ଚାଷ କରିକିନା ବିନା କେମିକାଲରେ ଖାଉଛନ୍ତି। ଆଉ ଏମାନେ କୌଣସି ରାସାୟନିକ ପଦାର୍ଥ ବ୍ୟବହାର ନ କରି ପିଓର ଅର୍ଗାନିକରେ ଫସଲ ଚାଷ କରନ୍ତି। ଏହି ଘର ଗୁଡ଼ିକ ଦେଖନ୍ତୁ, ଏଠାରେ ଗୋଟିଏ ବି କଂକ୍ରିଟ ସିମେଣ୍ଟ ଘର ନାହିଁ। ଏଥର ଆସନ୍ତୁ ବନ୍ଧୁମାନେ, ଆମେ ଡ୍ରୋନ୍ ମାଧ୍ୟମରେ ଏହି ଗ୍ରାମର କିଛି ଭିଜୁଆଲ ଦେଖିବା। ହଁ, ଆଉ ଗୋଟେ କଥା, ଆପଣ ଏଠାରେ ଆସି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 2 ବା 3 ଦିନ ବିନା ମୂଲ୍ୟରେ ଏଠାରେ ରହିବା ପାଇଁ ସୁଯୋଗ ଦିଅନ୍ତି। ଯଦି ନାହିଁ ତ ଜୀବନ ସାରା ରହିବା ପାଇଁ ଇଚ୍ଛୁକ, ତାହା ମଧ୍ୟ ସେମାନେ ସୁଯୋଗ ଦିଅନ୍ତି। କୋରମା ଗ୍ରାମର ବିଶେଷତା ହେଉଛି ଏଠାରେ ବୈଦିକ ପରମ୍ପରା, ଆଧ୍ୟାତ୍ମିକତା ଓ ପ୍ରାକୃତିକ ଏବଂ ସରଳ ଜୀବନ ଶୈଳୀକୁ ଗୁରୁତ୍ୱ ଦିଆଯାଏ। ଏଠାରେ ଶ୍ରୀକୃଷ୍ଣଙ୍କର ଭକ୍ତି କେବଳ ମନ୍ଦିର ଭିତରେ ସୀମିତ ନୁହେଁ, ଏହି ଗ୍ରାମ ଦୈନନ୍ଦିନ ଜୀବନଶୈଳୀ ସହିତ ମଧ୍ୟ ଏହା ଜଡ଼ିତ ରହିଛି। ଆମେ ସାଧାରଣତଃ ଘରେ ଗ୍ୟାସ୍ କିମ୍ବା ଆଧୁନିକ ଚୁଲାରେ ରୋଷେଇ କରୁ, କିନ୍ତୁ ଏଠାରେ ରୋଷେଇର ପ୍ରଣାଳୀ ଟିକେ ଅଲଗା। କାଠ ଚୁଲାରେ ସରଳ ଭାବରେ ଖାଦ୍ୟ ପ୍ରସ୍ତୁତ ହୁଏ। ଆଉ ସବୁଠାରୁ ଭଲ କଥା ହେଉଛି, ଏହି ରୋଷେଇ କେବଳ ପେଟ ଭରିବା ପାଇଁ ନୁହେଁ, ଏଠାକାର ଆସୁଥିବା ଅତିଥିମାନଙ୍କୁ ମଧ୍ୟ ଭୋଜନ ପ୍ରସାଦ ଭାବରେ ଦିଆଯାଏ। ମୁଁ ପହଞ୍ଚିବା ସମୟଟି ଖୁବ୍ ବିଳମ୍ବ ଥିଲା ଆଉ ସେଠି ଗଲା ପରେ ପ୍ରସାଦଟି ପାଇଲି, ଖୁବ୍ ଭଲ ଲାଗୁଥିଲା। Plastic free zone. ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୁରୁକୁଳ ଆଶ୍ରମରେ। ହରେ କୃଷ୍ଣ। ଏଠାରେ ପିଲାମାନେ ଇଂଲିଶ, ସାଂସ୍କ୍ରିଟ, ତେଲୁଗୁ, ମ୍ୟାଥ୍ ଭଳି ସାଧାରଣ ଶିକ୍ଷା ସହିତ ଭଗବତ ଗୀତା, ରାମାୟଣ, ମହାଭାରତ ଓ ଶ୍ରୀମଦ୍ ଭାଗବତ ଭଳି ଆଧ୍ୟାତ୍ମିକ ଗ୍ରନ୍ଥ ବିଷୟରେ ମଧ୍ୟ ଶିଖନ୍ତି। ସବୁ ମାଟିରେ ଘର, ଏସବୁ ମାଟିର କାନ୍ଥ, ସୁନ୍ଦର ହେଇଛି। ସତ କହିବାକୁ ଗଲେ ଏଠାରେ ଶିକ୍ଷା କେବଳ ଚାକିରି ପାଇବା ପାଇଁ ନୁହେଁ, ଭଲ ଜୀବନ କେମିତି ବଞ୍ଚିବା ଶିକ୍ଷା ଦିଆଯାଏ। ଏଇ ଗୁରୁକୁଳ ଆଶ୍ରମଟି ବହୁତ ସୁନ୍ଦର ହେଇଛି। ଦେଖିବାକୁ ଗଲେ ପୁରାତନରେ ଯେମିତି ଋଷିମୁନି ଯେଉଁ ପ୍ରକାରରେ ଶିକ୍ଷା ଦିଆଯାଉଥିଲା, ସେଇ ପଦ୍ଧତିକୁ ନେଇ ଏଇ ଗୁରୁକୁଳ ଆଶ୍ରମଟି ବନାଯାଇଛି। ଏଠାରେ ଦେଖିପାରୁଥିବେ, ସୂତାରୁ ବସ୍ତ୍ର ତିଆରି କରିବା ପାଇଁ ଏକ ବୁଣା ଯନ୍ତ୍ର ବ୍ୟବହାର କରାଯାଉଛି। ଆଉ ଏଇ ଜିନିଷଟିର ନାଁଟି କ'ଣ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଯାତ୍ରା ଏଇଠି ସରୁଛି। କିନ୍ତୁ ସତ କହିବାକୁ ଗଲେ କୁର୍ମା ଗ୍ରାମ ମୋତେ କେବଳ ଗୋଟିଏ ଜାଗା ଦେଖେଇନି, ଗୋଟିଏ ଅଲଗା ଜୀବନ ବଞ୍ଚିବାର ଅନୁଭୂତି ଦେଇଛି। ଏଠାରେ ପ୍ରକୃତି ଅଛି, ବୈଦିକ ପରମ୍ପରା ଅଛି, ଗୁରୁକୁଳ ଅଛି, ଗୋ ସେବା ଅଛି, ନିଜ ହାତରେ କାମ କରିବାର ମନୋଭାବ ବି ଅଛି। ଆଉ ଏମିତି ଅଜଣା ଜାଗା, ଲୋକାଲ କଲଚର ଓ ନୂଆ ନୂଆ ଏକ୍ସପିରିଏନ୍ସ ପାଇବା ପାଇଁ ଆମ ନୂଆ ଆରମ୍ଭ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଜାଗା, ନୂଆ କାହାଣୀ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।